ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡଧାରୀମାନଙ୍କୁ ମାଗଣାରେ ରାସନ ଯୋଗାଣ କରାଯାଉଛି। ରାସନ କାର୍ଡଧାରୀମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନ ତେଲ ଇତ୍ୟାଦି ଯୋଗାଇ ଦିଆଯାଏ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ରାସନ କାର୍ଡରେ ତୁମର ନାମ କିପରି ଯୋଡ଼ାଯିବ ସେଥିପାଇଁ ସ୍ୱତନ୍ତ୍ର ନିୟମ ଅଛି। ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କ ଆୟ ଅନୁଯାୟୀ 3 ପ୍ରକାରର ରାସନ କାର୍ଡ ଯୋଗାଇ ଦିଆଯାଉଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତୋଦୟ କାର୍ଡ। ଆଜି ଆମେ ଆପଣମାନଙ୍କୁ କହିବୁ ତୁମେ କିପରି ଏହି ତାଲିକାରେ ତୁମର ନାମ ଯୋଡ଼ିପାରିବ। ଏକ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରେସନ କାର୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନର ମୂଲ୍ୟ ବୃଦ୍ଧି ହେତୁ ମଧ୍ୟବିତ୍ତ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିବାର ରାସନ କାର୍ଡ ମାଧ୍ୟମରେ ପାଇଥିବା ସାମଗ୍ରୀରୁ କିଛି ଆରାମ ପାଇଥାଏ। କାରଣ ଏପରି ପରିବାର ରାସନ କିଣିବାକୁ ମଧ୍ୟ ସକ୍ଷମ ନୁହନ୍ତି। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ଏପର୍ଯ୍ୟନ୍ତ ରାସନ କାର୍ଡ ଲିଷ୍ଟରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ ପାଇଁ ପଞ୍ଜୀକରଣ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଛି। ଏପିଏଲ୍ କାର୍ଡଧାରୀମାନଙ୍କୁ ପ୍ରତି ମାସରେ 15 କିଲୋଗ୍ରାମ ରାସନ ପ୍ରଦାନ କରାଯାଏ। ଏହି ରେସନ କାର୍ଡ କିଛି ଗରିବ ଶ୍ରେଣୀର ପରିବାରକୁ ମଧ୍ୟ ଦିଆଯାଇଛି। ସେହିଭଳି ଗରିବ ଲୋକଙ୍କୁ ବିପିଏଲ୍ କାର୍ଡ ଯୋଗାଇ ଦିଆଯାଉଛି। ଏଥିରେ 25 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତୋଦୟ ରାସନ କାର୍ଡରେ ମାସକୁ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଇଥାଏ। ରାସନ କାର୍ଡ ତାଲିକାରେ ତୁମର ନାମ ପଞ୍ଜୀକରଣ କରିବାକୁ ତୁମର ଡ୍ରାଇଭିଂ ଲାଇସେନ୍ସ, ବ୍ୟାଙ୍କ ଆକାଉଣ୍ଟ, ଭୋଟର ଆଇଡି, ଆଧାର କାର୍ଡ ଇତ୍ୟାଦି ରହିଥିବା ଆବଶ୍ୟକ। ଗରିବ ପରିବାରକୁ ରାସନ କାର୍ଡ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ଆପଣ କେଉଁ ରାଜ୍ୟରେ ରହୁଥିଲେ ବି ତୁରନ୍ତ ଆବେଦନ କରିପାରିବେ। ଏଥିପାଇଁ ଆପଣ ଅନଲାଇନ୍ର ମଧ୍ୟ ସାହାରା ନେଇପାରିବେ ଏବଂ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରନ୍ତୁ।